सर्वेभ्यो जय जगन्नाथ। नमः संभवे च मयो भवे च नमः शंकराय च मयस्कराय च नमः शिवाय च शिवतराय च। ଆଜି ଆମେ ଗୋଟେ ବଢ଼ିଆ ବିଷୟରେ ଆଲୋଚନା କରିବା ଯେ ସଂସାରରେ ଆଶ୍ଚର୍ଯ୍ୟ କ'ଣ। ଏତେ ବଡ଼ ସଂସାର, ସଂସାରରେ ପୁଣି ଆଶ୍ଚର୍ଯ୍ୟ କ'ଣ? ଆଶ୍ଚର୍ଯ୍ୟ ଏକ ଶାସ୍ତ୍ରରେ ଭଲ ଶ୍ଲୋକଟିଏ ଅଛି, କ'ଣ? ଯାହା ସୁଲଭମ ଭଗବାନ ନାମ ଜିହ୍ୱା ଚ ବଶବର୍ତ୍ତିନୀ ତଥାପି ନରକಂ ୟାନ୍ତି କିମାଶ୍ଚର୍ଯ୍ୟ ମତଃ ପରମ୍। ଭଗବାନଙ୍କ ସୁଲଭମ ଭଗବାନ ନାମ, ଭଗବାନଙ୍କ ନାମ ହେଉଛି ସୁଲଭ। ଯେମିତି ଚାହିଁବା, ଯେପରି ଚାହିଁବା, ଯେଉଁ ପରିସ୍ଥିତିରେ ମଧ୍ୟ ଚାହିଁବା ଆମେ ତାଙ୍କ ନାଁ ପାଟିରେ ନେଇପାରିବା, ମନରେ ସ୍ମରଣ କରିପାରିବା। ଜିହ୍ୱା ଚ ବଶବର୍ତ୍ତିନୀ, ଆମର ଜିହ୍ୱା ମଧ୍ୟ ଆମ ବଶରେ ଅଛି, ଆମେ ଯାହା ଚାହିଁବା ଆମେ ତାହା କହିପାରିବା। ତଥାପି ନରକಂ ୟାନ୍ତି, ତଥାପି ମଧ୍ୟ ଲୋକମାନେ ଶୁଭ କର୍ମ ନ କରି ଅଶୁଭ କର୍ମ କରି, ସତ୍କର୍ମ ନ କରି ପାପ କର୍ମରେ ଲିପ୍ତ ରହି ନରକ ଯାଆନ୍ତି। କିମାଶ୍ଚର୍ଯ୍ୟ ମତଃ ପରମ୍, ସଂସାରରେ ୟାଠୁ ବଡ଼ ଆଶ୍ଚର୍ଯ୍ୟ ଆଉ କ'ଣ ହେଇପାରେ? ଏହାର ଅର୍ଥ ଆପଣମାନେ ଦେଖନ୍ତୁ, ଆପଣମାନେ ଶାସ୍ତ୍ରର କି ସୁନ୍ଦର ଚିନ୍ତାଧାରା, ଯିଏକି ମନୁଷ୍ୟମାନେ ନରକ ନ ଯାଇ କିପରି ସମସ୍ତେ ସ୍ୱର୍ଗ ପ୍ରାପ୍ତି କରିବେ, ଖରାପ କର୍ମ ନ କରି ଭଲ କାମ, ଭଲ କର୍ମ କରି। ଶୁଭ କର୍ମ ହେଉଛି ଦୁଇ ପ୍ରକାର, ଗୋଟେ ଶୁଭ କର୍ମ, ଗୋଟେ ହେଉଛି ଅଶୁଭ କର୍ମ। ତେଣୁ ସମସ୍ତେ ଶୁଭ କର୍ମ କର, କାହା ମନରେ ଦିଅ ନାହିଁ କଷ୍ଟ। ଏହା ହେଉଛି ଶାସ୍ତ୍ରର ବଚନ। ତେଣୁ ଶାସ୍ତ୍ରକୁ ଆମେମାନେ ସମସ୍ତେ ମାନିବା ନିହାତି ଆବଶ୍ୟକ। ଶାସ୍ତ୍ର ହେଉଛି ଆମର ମୂଳ, ଆଚାର ହେଉଛି ଆମର ମୂଳ। ଆଚାର ଆମେ ଯଦି ସଦାଚାର ଆଚାର ବ୍ୟବହାର ଠିକ୍ ନ ରଖିବା, ଆଚାର ହେଉଛି ଆଚାର ପ୍ରଥମୋ ଧର୍ମ, ଆଚାର ହେଉଛି ପ୍ରଥମ ଧର୍ମ। ତେଣୁ ଆଗେ ଆଚାରକୁ ଧର୍ମ ପାଳନ କର, ତାପରେ ଧର୍ମ ପାଇଁ ତମେ ଖଣ୍ଡା ତଲୱାର ଧରି ସବୁ ଯୁଦ୍ଧ କରିବାକୁ, ତାପରେ ଧର୍ମ ରକ୍ଷା କରିବାକୁ ବାହାରିବ। ଆଗେ ନିଜ ବାଣୀରେ ଆଚାର ରଖ, ନିଜ ବାଣୀରେ ଶାସ୍ତ୍ର ରଖ, ଭଗବାନଙ୍କ ନାମ ରଖ। ତା ସେଇଆ ହିଁ ହେଉଛି ମନୁଷ୍ୟର ମୁଖ୍ୟ କର୍ତ୍ତବ୍ୟ। 84 ଲକ୍ଷ ପ୍ରଜାତିର ଜୀବଜନ୍ତୁ ଅଛନ୍ତି। 84 ଲକ୍ଷରେ ମନୁଷ୍ୟ ଜନ୍ମ ହେଉଛନ୍ତି ମା ଦୁର୍ଲଭମ ମାନବମ ଜନ୍ମ। ମାନବ ଜନ୍ମ ପାଇବା ହେଉଛି ଦୁର୍ଲଭ। ତେଣୁ ଆମେମାନେ ସମସ୍ତେ ମାନବ ଜନ୍ମ ପାଇଛନ୍ତି, ତାର ନିଶ୍ଚିତ କିଛି ସଦୁପଯୋଗ କରିବା, କିଛି ଭଲ କର୍ମ କରିବା, ଭଗବାନଙ୍କ ନାମ ପାଟିରେ ନେବା, ଏହା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ତେଣୁ ଆପଣମାନେ ସମସ୍ତେ ନିହାତି ଭାବରେ ଶାସ୍ତ୍ରବଚନ ପାଳନ କରନ୍ତୁ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି।